ବାଇଗଣରୁ ଚପା ଛଡ଼ୁ ଛଡ଼ୁ ଆମ ଘରର ଲକ୍ଷ୍ମୀମାନେ ମୋ ସ୍ତ୍ରୀ ପଚାରିଲା ଗୋଟିଏ ପ୍ରଶ୍ନ ପ୍ରଶ୍ନଟି ଥିଲା କିଏ ଖାଇଲେ ମରେ ମୋର ଅକଲ ଗୁଡ଼ୁମ ହୋଇଗଲା ବୁଦ୍ଧି ସବୁ ବଣା ହୋଇଗଲା ଏ କି ପ୍ରଶ୍ନରେ ବାବା ଖାଇଲେ ମୋରେ ଏ ଅଜ ପ୍ରଶ୍ନ ମୋତେ ବାରମ୍ବାର ମନକୁ ବିଚଳିତ କଲା ସେପଟେ ମୋ ସ୍ତ୍ରୀ ବାଇଗଣ ପଡ଼ାରେ ପିଆଜ କଞ୍ଚାଲଙ୍କା ରସୁଣ ବଡ଼ି ଭାଜି ଶିଳକୁ ବାଟିବାକୁ ନେବ ବୋଲି କହିଲା ଏବଂ ପୁଣି ସେ ପ୍ରଶ୍ନ ପଚାରିଲା କହିଲା ସେ ଉତ୍ତର ପାଇଲ ମୁଁ ହଁ ମାରିଲି ମୁଁ କହିଲି ଯକ କାହିଁକିନା ଯକ ଖାଉ ଖାଉ ସେ ବହୁତ ରକ୍ତ ଶୋଷି ନିଏ ଓ ଶେଷରେ ଫାଟିଯାଇ ମରିଯାଏ ସେ କିନ୍ତୁ କହିଲେ উত্তর পুরা ভুল ঠিক উত্তর কোণ কু চেষ্টা করো। আপন মানে যদি সে উত্তর জা থাকে কমেটে নিশ্চিত জনাইবে আও মো উত্তর ঠিক সে কথা মতো জনাইবে যোগ অনুসারে এবার গ্রাইন্ডর সব ব্যবহার কলে কিন্তু এই শিড়ে প্রস্তুত হওয়া সিয়া খাদ্য মতো ভারি ভালো লাগে আমি খাদ্য ବାଇଗଣ ଛେଚା ବଡ଼ି ଚୁରା ମାଛ ଛେଚା ଆଳୁ ଚକଟା ଆମର ଭାରି ପ୍ରିୟ ବାସ୍ ସେଥିରେ କଞ୍ଚା ରାଇ ପଡ଼ିଗଲେ ଆହୁରି ସ୍ୱାଦ ବହୁତ ବୁଡ଼ରେ ପଡ଼ିଯାଏ ଯଦି ଆପଣମାନେ କେବେ ଏ ଶିଳରେ ଛେଚା ହୋଇଥିବା ବାଇଗଣ ବା ଅନ୍ୟାନ୍ୟ କିଛି ସୁସ୍ୱାଦୁ ଖାଦ୍ୟ ଖାଇଥାନ୍ତି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଏହାର ସ୍ୱାଦ କିପରି ମଧ୍ୟ ଜଣାଇବେ ଆମ ଓଡ଼ିଆମାନଙ୍କର ଖାଦ୍ୟ ପଖାଳ ଭାତ ପଖାଳ ଭାତକୁ ବାଇଗଣ ପୋଡ଼ା ହେଉ ଶାଗ ଭଜା ହେଉ କିମ୍ବା ଆଳୁ ଚକଟା ହେଉ ବଡ଼ିଚୁରା ଯାହା ହେଲେ ବି ଆମକୁ ଭାରି ଭଲ ଲାଗେ ସେଇଥିପାଇଁ ପରା ଆମ ଜଗଧର ନାଥ ଜଗନ୍ନାଥ ଓଡ଼ିଆଙ୍କର ବଡ଼ ଠାକୁର ଆମ ପ୍ରଭୁ କାଳିଆ ଠାକୁର ପ୍ରତ୍ୟେକ ଦିନ ପଖାଳ ଖାଇଥାନ୍ତି ଯଦି ଆପଣମାନେ ଆମ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତି କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି ମୁଁ ପଖାଳ ଖାଇବାକୁ ଯିବା ବେଳକୁ ମୋର ପୁଅ ଝିଅ ବସିଯାଇଛନ୍ତି ପଖାଳ ଖାଇବାକୁ ମୋ ସିଦ୍ଧି ମାନେ ଆମ ଝିଅ ଏଇ ଲାଇକ୍ କରିବାକୁ କହୁଛି ମୋ ପୁଅ କହୁଛି ବାପା ଆମେ ପଖାଳ ଖାଉଛୁ କେହି ଆମକୁ ଲାଇକ୍ କରିବେ ମୁଁ କହିଲି ହଁ ନିଶ୍ଚିତ ଲାଇକ୍ କରିବେ କାରଣ ଏ ପଖାଳ ଆମ ଗରିବର ଖାଦ୍ୟ ଆମ ଚାଷୀର ଖାଦ୍ୟ ଆମ ଓଡ଼ିଆ ଠାକୁରର ଖାଦ୍ୟ ନିଶ୍ଚିତ ଲାଇକ୍ କରିବେ ସେମାନଙ୍କ ଖୁସିରେ ମୋ ପେଟ ପୋରିଯାଏ ସେମାନେ ଖାଇସାରିଲେ ମୁଁ ଖାଇବି ବୋଲି କହିଲେ ଏବଂ ମୋ ପାଇଁ ପ୍ରସ୍ତୁତ ହୋଇଗଲା ପଖାଳ ଭାତ ସହିତ ବାଇଗଣ ପୋଡ଼ା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଆମେ ସଭି କହିବା ଜୟ ଜଗନ୍ନାଥ